ଆମର ଏକାମ୍ର କ୍ଷେତ୍ରରେ ଯେଉଁ ଅଛି ଐତିହ୍ୟ ଯେଉଁଗୁଡ଼ିକ ଥିଲା ମନ୍ଦିର ଚତୁଃପାର୍ଶ୍ଵରେ ଯେଉଁ ନିର୍ମାଣ ଅଛି ତାକୁ ଭାଙ୍ଗିବା ଏବଂ ସେଠି ସିମେଣ୍ଟ ବିଛେଇବା ସେଠି ଆଲୌକୀକରଣ କରିବା ପ୍ରକୃତର ଐତିହ୍ୟ ସୁରକ୍ଷା କେଉଁଟା ଯାହାକୁ ନେଇକି ଲୋକମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆଜି ପ୍ରସଙ୍ଗଟା ହେଉଛି ଯେ ଆପଣ ଆପଣ ଗୋଟିଏ କଥା ମୁଖ୍ୟ କଥା କହିଲେ ଯେ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ମନ୍ଦିରରେ আধ্যাত্মিকতার আধ্যাত্মিকতার সুরক্ষা এবং অবস্থার বিকাশ এখন লোক মনার ভিন্ন ভিন্ন মত অন্দ দেখছি ঐতিহ্য ঐতিহ্য সম্পন্ন গৃহ বা মন্দির বা মঠ ভাঙ্গিক ঐতিহ্যু রক্ষা করা না এভাবে এক প্রশ্ন আসুছে এগুলো ভালো প্রস্তাব আমি অত আমি প্রথমে আগ লোক মান উপযুক্ত উপযুক্ত ধাৰণা পহাই উচিত যে এক ঐতিহ্য কণ দুই আধ্যাত্মিকতাৰ পৰিৱেশ কণ ইত্যাদি মই সেই বিষয়ৰ সময় ননে প্ৰথমে আৰম্ভ কৰি এই আমি আজি আলোচনা কৰোঁ দুই হাজাৰ একৈছ মচহাৰ ইয়াৰ ঠিক শহে বৰ্ষৈশ একৈছ মচহাৰে উৎকলমণি গোপবন্ধু দাস লেখিলে ভূৱনেশ্বৰ সম্পৰ্ক লিখিলে যে বিধ্বস্ত ঐশ্বৰ্য মধ্যে ধৰি ধৰ্য উভা লিংগৰাজ তুংগ মন্দিৰ মহা সমসানে যথা বিৰাশ নে যোগাৰূঢ় যোগী শৰীৰ আৰু তাৰপৰা আগ গোটেই বৰ কথা ক'লে ভূৱনেশ্বৰ যেতিয়া সবুড়ে যোৱা চি আছিল সবু সুন্দৰ কাৰুক কৰা যায় মূৰ্তি তাক গোপবন্ধু ক'লে যে হল মুনে কেতে বাহতি কেতে অখণ্ড অপূৰ্ব খোজিত মূৰ্তি সতেকা ছিগলা একা শিশু শকুন্তিঙি বিজনে তুমি হলমুনৰে যৌ আ খোলিলে বাহিৰা অখণ্ড অপূৰ্ব ମୂର୍ତ୍ତି ବାହାରିଥିଲା ତାକୁ ସତେ ଯେମିତି ମେନକା ଅପସରା ତା'ର ସୁନ୍ଦରୀ ଶକୁନ୍ତଳାକୁ ଛାଡ଼ି ଦେଇ ପଳାଇଛି ସେ ପରିସ୍ଥିତି ବର୍ତ୍ତମାନ ବିକୃତ ବିରୂପ ବିକ୍ଷିପ୍ତ ବିଲୁପ୍ତ ହୋଇଯାଇଛି ସବୁଆଡ଼େ କଂକ୍ରିଟ୍ର ଜଙ୍ଗଲ ହୋଇଯାଇଛି ପିଚୁ ରାସ୍ତା ହୋଇଯାଇଛି ସବୁଆଡ଼େ ଘର ତିଆରି ହୋଇଯାଇଛି ପୁରୀରେ ମଧ୍ୟ ସେ ହେବ ତାପରେ ଦ୍ୱିତୀୟ କଥା ହେଉଛି ଯେ ଆମର ଭୌତିକବାଦର ଆଗ ଭୌତିକବାଦର ପ୍ରଚାର ପ୍ରସାର ପରେ ଯେଉଁ ମନ୍ଦିର ଗୁଡ଼ିକ ଥିଲା ହିନ୍ଦୁମାନଙ୍କର ଆଧ୍ୟାତ୍ମିକତା ପାଇଁ ଚତୁର୍ବର୍ଗ ପ୍ରାପ୍ତି ପାଇଁ ସତତଃ ସାଧନା କରୁଥିବା ବା ଏକ ପରମ୍ପରାରେ ବିଶ୍ୱାସ ରଖିଥିବା ଆସ୍ଥା ରଖିଥିବା ଭକ୍ତି ଭକ୍ତି ସମନ୍ୱିତ ବ୍ୟକ୍ତିମାନଙ୍କର ଯେଉଁ ମନ୍ଦିର ଗୁଡ଼ିକ ଥିଲା ଶିକ୍ଷା ରକ୍ଷା ସେବା ସେବା ଏବଂ କୃଷି ବାଣିଜ୍ୟ ଗୋରକ୍ଷା ବିବାହ ବ୍ରତ ଦାନି ଯାତ୍ରା ପର୍ବପର୍ବାଣି ଏସବୁ ଗୁଡ଼ିକର ଯିଏ ଥିଲା ଅମୋଘ ସଂସ୍ଥାନ ସେ ଅମୋଘ ସଂସ୍ଥାନ ଗୁଡ଼ିକର ଐତିହ୍ୟକୁ କ୍ରମେ କ୍ରମେ ଆମେ ଭୁଲି ଯାଉଛୁ ଭୌତିକବାଦ ଭିତରେ ତେଣୁ ଏ ଭୌତିକବାଦ ଆସିଗଲା ପରେ ଆମେ ଆମର ପରମ୍ପରା ଠାରୁ ଐତିହ୍ୟ ଠାରୁ ଦୂରକୁ ପଳେଇ ଯାଇଛୁ ଏବଂ ଆମର ତା ପ୍ରତି ଗୋଟେ ଅନାସ୍ଥା ଭାବ ସୃଷ୍ଟି କରାଯାଇଛି ଭୌତିକବାଦ ସେ ସେଇ ଅନାସ୍ଥା ଭାବ ଲାଗି ଆଜି ସମସ୍ତେ ସତ୍ୟ ଯେମିତି ଦିଶା ହିଁ ନେଇଯାଇଛନ୍ତି ଏବେ ପ୍ରଶ୍ନ ଆସୁଛି ଐତିହ୍ୟ କାହାକୁ କହିବା ଅନିଲ ବାବୁ କହିବେ ତେବେ ମନ୍ଦିରରେ ଆମକୁ ଆଧ୍ୟାତ୍ମିକତା ରକ୍ଷା କରିବାକୁ ପଡ଼ିବ ସୌନ୍ଦର୍ଯ୍ୟକରଣ ହେଉଛି ଇନ୍ଦ୍ର ତୃପ୍ତିର ବ୍ୟାପାର ଆପଣ ପ୍ଲାଷ୍ଟିକ୍ ଫୁଲର ଗଛ ଲଗାନ୍ତୁ କି ପ୍ରକୃତ ଫୁଲ ଗଛ ଲଗାନ୍ତୁ ଆପଣ ବାଲିର ରାସ୍ତା କରନ୍ତୁ କି ସୁନ୍ଦର ସିମେଣ୍ଟର ବାଟ ପ୍ରାଙ୍ଗଣ କରନ୍ତୁ ଏସବୁ ହେଉଛି ଇନ୍ଦ୍ରିୟକୁ ତୃପ୍ତ କଲା ଭଳିଆ କଥା କିନ୍ତୁ ଯିଏ ଅଧ୍ୟାତ୍ମବାଦୀ ସେ ଇନ୍ଦ୍ରିୟଗୁଡ଼ିକୁ ତୃପ୍ତି କରିବା ପାଇଁ ଚାହେଁନା ସେ ଚାହିଁବ ଯେ ଦେବତାଙ୍କର ସେବା ପୂଜା ଠିକ ସମୟରେ ହେଉ ସେ ଚାହିଁବ ଯେ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ପ୍ରାର୍ଥନା କରିବା ପାଇଁ ତାଙ୍କୁ ଦର୍ଶନ କରିବା ପାଇଁ ତାଙ୍କୁ ଉପଯୁକ୍ତ ସୁଯୋଗ ମିଳୁ ସେଥିପାଇଁ ମନ୍ଦିରଟି କେବଳ ମାତ୍ର ମୂଳ ନୁହେଁ ମନ୍ଦିରକୁ କେନ୍ଦ୍ର କରିକି ମଠ ବାଡ଼ି ଅନେକ କଥା ସବୁ ଗଢ଼ି ଉଠିଥିଲା ସେମାନଙ୍କର ଯେଉଁ ଷ୍ଟ୍ରକ୍ଚର କେବେ ଭାଙ୍ଗି ଦିଆଗଲା ପୁରୀର କଥା ମୁଁ କହୁଛି ବା ଭୁବନେଶ୍ୱର କଥା କହୁଛି ଏଗୁଡ଼ିକ ବି ମୁଁ କହୁନ ଏଗୁଡ଼ିକ ପ୍ରକୃତରେ ଐତିହ୍ୟ ଐତିହ୍ୟ ସମ୍ପନ୍ନ ଷ୍ଟ୍ରକ୍ଚର ଗଠନ କିନ୍ତୁ ଏହାର ଇତିହାସ ଅଛି ଗୌରବମୟ ଇତିହାସ ବି ଅଛି କଳଙ୍କିତ ଇତିହାସ ବି ଅଛି ସେ ଯାହା ହେଉନା କାହିଁକି ଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ এ মঠ মান অবদান বেশি অব বিচিত্র কথা হাউি যে প্রকৃতরে জগন্নাথ সংস্কৃতি সহিত জড়িত যে মঠগুড়ি পুরী রেখে অোবর্ধন শঙ্করপন্থী গোবর্ধন মঠ ঠু আকরানন্দ মঠ গোপালীর্থ মঠ শিবতীর্থ মঠ এগুড়ি প্রত্যেক ধ্যান দিয়া যায় সেগুলো ভাঙি গলা আপনার যেন দেখি গঙ্গামাতা মঠ ভিতরক দেখবে যেটি মুকুন্দেব যাই লুচিলে জয়রাগুঙ্ সময়ের